ଭାଗ୍ୟ ବଦଳେ ଅବିଶ୍ୱସନୀୟ ଭାବରେ ଆଉ ଆକସ୍ମିକ ଭାବରେ। ଫୁଟପାଥର ମଣିଷ ହଠାତ୍ ହେଇଯାଏ ଫେମସ ଆଉ ପପୁଲାର। ଏଥିପାଇଁ କିଛି ଘଟଣା ଆଉ ସମୟ ହିଁ ଶକ୍ତିଶାଳୀ ବୋଲି କୁହାଯାଏ। କିନ୍ତୁ ଏବେ ସବୁଠାରୁ ଶକ୍ତିଶାଳୀ ପାଲଟି ଯାଇଛି ସୋସିଆଲ ମିଡ଼ିଆ। ସବୁଠାରୁ ବଡ଼ ପରିବର୍ତ୍ତନର ବାହକ ଅଟେ ଏହି ସୋସିଆଲ ମିଡ଼ିଆ। ବଦଳାଇ ଦେଉଛି ଅନେକଙ୍କ ଜୀବନ, କ୍ୟାରିୟର ଆଉ ଲାଇଫଷ୍ଟାଇଲ। ପୁଣି ଏକ ଉଦାହରଣ ସେହିଭଳି ଭାବରେ ଆସିଛି। ସୋସିଆଲ ମିଡ଼ିଆ ପାଇଁ ସେ ରାତାରାତି ପାଲଟି ଯାଇଛନ୍ତି ଷ୍ଟାର। ରାସ୍ତା କଡ଼ରେ ବେଲୁନ୍ ବିକୁଥିବା ଏହି ବେଲୁନ୍ ବିକାଳି ପାଲଟି ଯାଇଛନ୍ତି ବର୍ତ୍ତମାନ ଇଣ୍ଟରନେଟ୍ର ସେନ୍ସେସନ୍। ହକରୁ ମଡ଼େଲ, ହଁ, ଷ୍ଟେସନ୍ ସିଙ୍ଗର ରାନୁ ମଣ୍ଡଲଙ୍କ ପରେ କଚ୍ଚା ବାଦାମ ବିକ୍ରେତା ଭୁବନ ବାଦ୍ୟକାର, ଆଉ ଏବେ ବେଲୁନ୍ ବିକାଳି କିଶ୍ବୁ। ତାଙ୍କର ଫଟୋ ଇଣ୍ଟରନେଟ୍ରେ ଭାଇରାଲ ହେବା ପରେ ସେ ଏବେ ଚର୍ଚ୍ଚାରେ ଅଛନ୍ତି। ବେଲୁନ୍ ବିକାଳିରୁ ସେ ଏବେ ସୁନ୍ଦରୀ ମଡ଼େଲ। ରାଜସ୍ଥାନୀ ପରିବାରର ଝିଅ କିଶ୍ବୁ ସ୍ଥାନୀୟ ଆନ୍ଦାଲୁର କାବୁ ପର୍ବରେ ବେଲୁନ୍ ବିକ୍ରି କରୁଥିଲେ ସେ। ଆଉ ଏହି ସମୟରେ ତାଙ୍କ ଉପରେ ପଡ଼ିଲା ଅର୍ଜୁନ କ୍ରିଷ୍ଣନ ନାମକ ଜଣେ ଫଟୋଗ୍ରାଫରଙ୍କ ନଜର, ଆଉ ବଦଳିଗଲା କିଶ୍ବୁଙ୍କ ପୁରା ଦୁନିଆ। ବେଲୁନ୍ ବିକୁଥିବା କିଶ୍ବୁଙ୍କର କିଛି ଫଟୋ ଉଠାଇଥିଲେ ଅର୍ଜୁନ, ଆଉ ସେଗୁଡ଼ିକୁ ପୋଷ୍ଟ କରିଥିଲେ ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟରେ। ଫଟୋକୁ ନେଇ ଆସିଥିଲା ଅନେକ ଗୁଡ଼ିଏ ହୃଦୟସ୍ପର୍ଶୀ ପ୍ରତିକ୍ରିୟା। ଏହି ସକାରାତ୍ମକ ପ୍ରତିକ୍ରିୟା ଖୋଲିଦେଲା କିଶ୍ବୁଙ୍କର ଭାଗ୍ୟ। ପରେ କିଶ୍ବୁଙ୍କ ପରିବାରର ସହମତିରେ ତାଙ୍କୁ ମଡ଼େଲ ସଜେଇ ଫଟୋ ସୁଟ୍ କରିଲେ ଅର୍ଜୁନ କ୍ରିଷ୍ଣନ। କିଶ୍ବୁଙ୍କର ଫଟୋ ପ୍ରଫେସନାଲ ମଡ଼େଲଙ୍କ ଠାରୁ ମଧ୍ୟ ଥିଲା ଆହୁରି ସୁନ୍ଦର। ଏବେ କିଶ୍ବୁଙ୍କର ଏହି ମଡ଼େଲ ଫଟୋ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ କରୁଛି ଧମାଲ। ଇନଷ୍ଟାରେ ତାଙ୍କର ଫଟୋକୁ ସେୟାର କରି କ୍ରିଷ୍ଣନ ଉଲ୍ଲେଖ କରିଛନ୍ତି, ଆନ୍ଦାଲୁର ରାସ୍ତା କଡ଼ରୁ ଲୋକଙ୍କ ହୃଦୟରେ। ମେକଅଭର ପରେ କିଶ୍ବୁଙ୍କ ମୁହଁରେ ସେହି ହସ ରହିଛି। ତେବେ ଭାଇରାଲ ଫଟୋରେ କିଶ୍ବୁ ପିନ୍ଧିଥିଲେ ଟ୍ରାଡିସନାଲ ଶାଢ଼ୀ ଆଉ ସୁନା ଅଳଙ୍କାର। ହଜାର ହଜାର ଲାଇକ୍ ଆଉ ଅନେକ କମେଣ୍ଟ। କିଶ୍ବୁଙ୍କର ଏହି ଗେଟଅପ୍ ପାଇଁ ମେକଅପ୍ ଆର୍ଟିଷ୍ଟ ରେମ୍ୟା ପ୍ରାଜଲଙ୍କର ଦାୟିତ୍ୱ ଦିଆଯାଇଥିଲା। କିଶ୍ବୁଙ୍କୁ ନୂଆ ଲୁକ୍ ପାଇଁ ପୁରା କ୍ରେଡିଟ୍ ଯାଇଛି ତାଙ୍କୁ। ତେବେ ସବୁ ପରେ ଏବେ ସୋସିଆଲ ମିଡ଼ିଆ ସୁପର ପାୱାରଫୁଲ, ଏହା ପୁଣି ଥରେ ସତ ବୋଲି ପ୍ରମାଣିତ ହୋଇଛି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆପଣଙ୍କର କ'ଣ ରହିଛି ମତାମତ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ। କେମିତି କଟିବ 2022 ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟ? ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2022 ଭାଗ୍ୟଫଳ। 2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ। ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ ମଧ୍ୟ ଦବାଇ ଦିଅନ୍ତୁ।